ଘରେ ମୁଁ ଛିଡା ହେଲେ ମୋର ମୁଣ୍ଡ ବାଜୁଛି। ତମେ ଏଇ ଘରେ ରହୁଛ? ଏଇ ଘରେ ରହିକି ମୁଣ୍ଡ ବାଜିକି ସବୁବେଳେ ମୁଣ୍ଡ ଛିଣ୍ଡି ଯାଉଛି, ଫୁଟି ଯାଉଛି। ମେଡିକାଲ ଯାଇକି ଔଷଧ ଆଣିକି ମୁଣ୍ଡରେ ମାରୁଛି, ଆଉ କଣ କରିମୁ? ଆଉ ଏଠି ରହିମି ନା ଉପାଦାରେ ଶୋଇମୁ ମେଘ ବର୍ଷାରେ? ଘର ଯୋଉମାନଙ୍କର ଅଛି ତାଙ୍କୁ ଘର ମିଳୁଛି, ଆମର କଣ ଅଛି? ତମେ ନିଜେ ଦେଖନି, ବଡରା ତାଟି ଚାରିପାଖରେ ଦେଇକି ଆମେ ଏଠି ରହିଛୁ, ଝିଅମାନେ କଣ ଦେଖୁନାହାନ୍ତି? ଆବାସରେ ଘର ପାଇନ? ନା ନା ପାଇନ। କହିଥାନ୍ତି ତମର ସେ ମାଟି ଘର ଭଲ, ଆମ କୋଠା ଘର ଉପରେ କୋଠା ଘର କରିମୁ, ଆଉ ତାଙ୍କୁ ଆମେ କଣ ମାରିମୁ ନା ବାଡ଼ ପିଟି କରିମୁ? ସରପଞ୍ଚ ସରପଞ୍ଚ ୱାର୍ଡ ମେମ୍ବର କେହି କିଛି ବୁଝୁନାହାନ୍ତି, ସେମାନେ କଣ ଦେଖୁନାହାନ୍ତି? ଭୋଟ ବେଳକୁ ଆସୁଛନ୍ତି, ତମେ ଆମର ଆମେ ତମର, ଭୋଟ ସଇନେ ସଇଲା, ଭୋଟରେ ହଜାର ଦଣ୍ଡ ବତାଉଛନ୍ତି, ଆମେ ଏଇଖିଣି ଜୁଆର ହେଲାକୁ ସେ ଶୁଣୁନାହାନ୍ତି, ଆଉ କଣ କହିମୁ ତାକୁ? ମାଉସୀ ଦୁଇ ତିନି ଜଣ କହିଲେ କି ଆମକୁ 60 ବର୍ଷରୁ ଅଧିକ ହେଇଗଲାଣି, ଆମେ ଭତ୍ତା ପାଉନୁ। ନା ଏଠି ପାଉନାହାନ୍ତି ବା, ତାଙ୍କୁ କଣ ବୟସ ହେଇନି? ଜାଣି ଗାଁରେ ଦେଖିବ ବୋହୁ ବୋହୁ ଆସୁଛନ୍ତି, ତାଙ୍କ ଗୋଡ଼ରେ ଅଳତା ଛାଡ଼ି ନେଇ ଭତ୍ତା ପାଉଛନ୍ତି, ଆମକୁ କଣ ସବୁ ବୟସ ହେଇନି ଭତ୍ତା ପାଇବାନି? ଆପ୍ଲାଏ କରିଛ? ପକେଇଛୁ, କହିଛନ୍ତି ତ ଏଥର ମିଳିବନି, କିଛି କହି ହଉନି। ଆଉ ଜଣେ ମାଉସୀ କହିଲେ ମୁଁ 2 ଥର ପକେଇଲିଣି, ମୋର ଆସିଲାଣି। ଜଣେ ମଉସା କହିଲେ ମୁଁ 2-3 ଥର। ନା ସିଏ ଯୋଉ ନନାଙ୍କ କଥା କହୁଛ, ସିଏ ତାଙ୍କୁ ଆସିକି 75 ବର୍ଷ ହେଲାଣି, ସିଏ କଣ ଭତ୍ତା ପାଇବାରେ ଯୋଗେଇତା ନୁହଁ? ସିଏ ପାଆନ୍ତାନି, ଏଠୁ 10 ବର୍ଷ ହେଲା ପାଆନ୍ତାନି। ଏମାନେ କଣ ଦେଖୁନାହାନ୍ତି? ଏଇ ଯୋଉମାନେ ଆମ ଏଠିକି ଆସୁଛନ୍ତି ନେତାମାନେ, ସେ କଣ ଦେଖୁନାହାନ୍ତି? ଏ ଲୋକଟା କଣ କେମିତି ତାକୁ ଭତ୍ତା ପାଇବ କି ନ ପାଇବ? କୋଉ କୋଉ ନେତା ମନ୍ତ୍ରୀ ଗାଁକୁ ଆଇଛନ୍ତି? ଏ ଆମରି ଏଇ ଗାଁ ଲୋକ ସବୁ, ସେମାନେ କଣ ଦେଖୁନାହାନ୍ତି? ଯେତେବେଳେ ଆସୁଛନ୍ତି ସବୁ ସିଆଡୁ ବାହାରୁ, ସେମାନେ କଣ ଆପତ୍ତି କରିପାରୁନାହାନ୍ତି? ଏ ଲୋକଟା ଭତ୍ତା ପାଇବା ଯୋଗେ ତାକୁ ଦିଅ। ମନ୍ତ୍ରୀ ପରା ଆସିଥିଲେ ପ୍ରମିଳା ମଲ୍ଲିକ ମ୍ୟାଡମ, ପ୍ରମିଳା ତାର ଆଇଥିଲା ମ୍ୟାଡମ, ସେ ତାଙ୍କର ବାଟେ ବାଟେ ପଳେଇଲେ, ତାଙ୍କ ଦୁଃଖ ଶୁଣି ସିଏ ପଳେଇଲେ, ଆଉ ସେ କଣ ଇଏ ପଡ଼ାକୁ ଆଉଛନ୍ତି? କାହିଁକି ଏପଡ଼ାକୁ କାହିଁକି ଆସିଲେନି? କାହିଁକି ଶୁଣାନ୍ତି? ସେ ତାଙ୍କର କହୁଛନ୍ତି ଆମେ ବୁଝିଦେବୁ, ସେ ତାଙ୍କର ବାଟେ ବାଟେ ପଳେ, କଣ କହୁଥିଲେ କାଲି ଆସିବେନି, କାହିଁ କାଲି ଆସିନାହାନ୍ତି? ମାଉସୀ ଘର ନାହିଁ, ପାଇଖାନା ଅଛି ନା? କୋଉଠିକୁ ଯାଉଛ? ଆଉ ଏ ବନ୍ଧୁକୁ ଯାଉଛି, ଏଇ ଦଣ୍ଡା ଆଡ଼କୁ, ଆଉ ବିଲ ବାରିକି ଯାଉଛି, ଆଉ କୁଆଡ଼କୁ ଯିମୁ? ଆ ସେ ବିଲ ବାରି ଘାସ ମାଛରେ ଗଲାକୁ କାହାକୁ ସାପ କାମୁଡ଼ିଥା, କିଏ କୋଉଠୁ ପରି ଗୋଡ଼ ହାତ ଭାଙ୍ଗି ଯାଉଛି, ଆଉ କଣ କରିବା? ଆଉ କଣ ଘରେ ଇଏ ବଖରେ ବଖରେ ଘରେ ଝାଡ଼ା ଫେରିବେ? ଦେଖ ପାଇଖାନା ନାହିଁ, ଘର ମିଳିନି, କେନ୍ଦ୍ର ସରକାର ତ ଅନେକ ଟଙ୍କା ଦେଇଛନ୍ତି ଆବାସରେ, ଯାଅ ଲୋକଙ୍କୁ ଘର ଦିଅ ବୋଲି, ଏଠି ରାଜ୍ୟ ସରକାର ଦଉନାହାନ୍ତି ନା କଣ ପାଇଁ? ତାଙ୍କର ଯିଏ ନଉଛନ୍ତି ସେ ତାଙ୍କର ଖାଇ ଦଉଛନ୍ତି, ଆଉ ତାଙ୍କର ମାମଲ ତ ନଉଛନ୍ତି, ରାଜନୀତି କରୁଛନ୍ତି, ସେ ତାଙ୍କର ଖାଉଛନ୍ତି, ତାଙ୍କର ତାଙ୍କର ବାଣ୍ଟ ଫୁଣ୍ଟ କରିକି ଖାଉଛନ୍ତି, ଆଙ୍କୁ କିଏ ପଚାରୁଛି? ଏଥର ପୁଣି ଇଲେକ୍ସନ ଆଉଛି, ଇଲେକ୍ସନ ଆଉଛି ଦେଖାଯିବ, ସେ ଯେତେବେଳେ ଏଠିକି ଆସିବ ସେତେବେଳେ ଦେଖାଯିବ। କଣ ଦେଖିବେ? ଆଉ ଯାହା କହିବା କଥା କହିମୁ, ଆଉ କଣ ଦେଖିମୁ? ଏଇ ଘରେ ଏଇ ଘରେ କେତେ ଜଣ ରହୁଛ? ଏ ଘରେ ପୁଅ ଯେ ଛୋଟ ପୁଅ ଟିକେ ଯାଇ ବାହାରେ ଅଛି, ଆମେ 2 ଜଣ ଅଛି ଘରେ। ତମେ 2 ଜଣ ଏ ଘରେ? ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଭିତରର ଚିତ୍ର ଦେଖିବା, ଘର ଭିତରଟା କେମିତି ହେଇଛି ଟିକେ ଦେଖନ୍ତୁ। ଏଇ ଘରେ ମାନେ ମୁଁ ବି ଭିତରକୁ ମାନେ ମୁଁ ବି ଛିଡ଼ା ହେଇପାରିବିନି ଏ ଘରେ, କାହିଁକି ସ୍ଥିତି ଏଭଳିଆ? ମାସୁଛି ଭିତରକୁ ଯିବା? ହଁ ଆସୁନେ, ସବୁ ଶୋଇଛି ଏ ଦୁଆର ମୁହଁରେ, ତମେ ଝୁଣ୍ଟିବ। ଦେଖନ୍ତୁ ଇଏ ହଉଛି ଘର, ଏଇ ଘରେ ମାଉସୀ ରୁହନ୍ତି, ଏଇ ଘରେ ମାଉସୀ ତାଙ୍କର ଜୀବନ ଅତିବାହିତ କରନ୍ତି। ଆମେ ହୁଏତ ଭଲ ଭିଜୁଆଲ ଆପଣଙ୍କୁ ଦେଖେଇ ପାରିବୁନୁ, କାହିଁକି ଘର ଭିତରେ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ହେଇକି ଅଛି, ଆଉ ଘର ଭିତରେ ଲାଇଟ୍ ବି ନାହିଁ। ମାଉସୀ ଲାଇଟ୍ ନାହିଁ? ବିଜୁଳି ଲାଇଟ୍ ଅଛି? କାହିଁ ଲାଇଟ୍ ଦଉନ, ସୁଇଚ୍ ଦିଅ। ଏବେ ଲାଇନ୍ କଟି ଯାଇଛି, ବିଜୁଳି ବର୍ତ୍ତମାନ କଟି ଯାଇଛି, ତ ଆମେ ଭଲ ଭିଜୁଆଲ ଦେଖେଇ ପାରିବୁନୁ, କିନ୍ତୁ ଯାହା ବି ଭିଜୁଆଲ ଦେଖାଯାଉଛି ଦେଖନ୍ତୁ, ଛାତ କେମିତି, ଫ୍ୟାନ୍ କେମିତି ଲାଗିଛି, ଘର ଭିତରର ସ୍ଥିତି ଦେଖନ୍ତୁ। ଆବାସରେ କେନ୍ଦ୍ର ସରକାର 40 କୋଟି ଟଙ୍କା ଅନୁଦାନ ଦେଉଛନ୍ତି, କିନ୍ତୁ ରାଜ୍ୟରେ ଲୋକେ କିଭଳି ଭାବରେ ଜୀବନ କାଟୁଛନ୍ତି। ଯେଉଁ ଆବାସ କେଳେଙ୍କାରୀର କଥା ଆସୁଛି, ଆବାସ ଆବଣ୍ଟନର ଯେଉଁ ଦୁର୍ଗନ୍ଧ ଆସୁଛି ରାଜ୍ୟରେ, ଇଏ ହେଉଛି ସେ ସବୁର ଗ୍ରାଉଣ୍ଡ ଆଉ ବାସ୍ତବ ଚିତ୍ର। ଦେଖନ୍ତୁ ଟିକେ ମାନେ ଭିଜୁଆଲ କିଭଳି ଭାବରେ ଏଠି ଲୋକ ରହୁଛନ୍ତି। ଏଠି ମୁଁ ଛିଡ଼ା ହେବାର ତ ଦୂରର କଥା, ମୋ ଟିମ୍ ମଧ୍ୟ ଏଠି ଛିଡ଼ା ହେଇପାରୁନାହାନ୍ତି। ଆଉ ଆପଣ ଦେଖନ୍ତୁ ଏଇଭଳିଆ ଭିତରେ ମାଉସୀ ରହୁଛନ୍ତି। ମାଉସୀ ଏଇ ଘରେ କେତେ ବର୍ଷ ହେଲା ରହିଲଣି? ରହିନୁ 50-60 ବର୍ଷ ହେଲା, 50 ବର୍ଷ ହେଲାଣି ଏଇ ଘର ଭିତରେ। ଏଇ ଘର ଭିତରେ ମାଉସୀ ତାଙ୍କର ଯଦି କହିବା 50-60 ବର୍ଷ ଏ ଘରେ ରହିଲେଣି, ଏଠି ସେ ଜୀବନ କାଟି ସାରିଲେଣି। ଦେଖନ୍ତୁ ଏଭଳିଆ ଚିତ୍ର, ଏଇଭଳିଆ ସ୍ଥିତି ଏ ଗାଁର ଲୋକେ, ଏଇ ଅଞ୍ଚଳର ଲୋକେ ରହୁଛନ୍ତି।
ଏଭଳିଆ ଜାଗାରେ ରହୁଛନ୍ତି। ହଁ ଯଦି ମୁଁ ଧୀରେ ନଯିବି ମୋର ବି ମୁଣ୍ଡ ଭାଙ୍ଗିଛି। ଏଭଳିଆ ସ୍ଥିତିରେ ଏଭଳିଆ ଯୋଉ ରହିଛି ଇଏ ଦେଖନ୍ତୁ, ଯିବା ପାଇଁ ଘର ଭିତରକୁ ପ୍ରବେଶ କରିବାର ପାଇଁ ଇଏ ହଉଛି ବାଟ। ମାତ୍ର ଯଦି କହିବା ଦୁଇ ହାତ ପ୍ରବେଶ କରିବା ପାଇଁ ଦୁଇ ହାତ, ଏଭଳିଆ ଘରେ ଲୋକେ ଜୀବନ କାଟୁଛନ୍ତି। ଆଉ ବର୍ଷେ କି ଦୁଇ ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଜୀବନ କାଟୁଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଏମାନଙ୍କ ପାଖରେ ଭଲ ଘରଟିଏ ମିଳିପାରିଲା ନାହିଁ। ମୁଣ୍ଡରେ ପକ୍କା ଛାତଟିଏ ଯେଉଁ ସରକାର କହୁଛନ୍ତି ତାହା ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ।